ସତୁରୀ ବର୍ଷର ବାପା କାନ୍ଥରେ ଭେଣ୍ଡିଆ ପୁଅର ବୋଝ, ଅଜଣା ରୋଗରେ ଛଟପଟ ହେଉଛି ପୁଅ, କିନ୍ତୁ ପାଖରେ ନାହିଁ ଅର୍ଥ ସମ୍ବଳ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଶ୍ରୀରାମପୁରର ଶିବ ସ୍ୱାଇଁଙ୍କ ଦୁଃଖ କହିଲେ ନ ସରେ। ଦିନେ ଯେଉଁ ପୁଅ ରୋଜଗାର କରି ବାପାର ସେବା କରୁଥିଲା, ସେହି ପୁଅ ଏବେ ବାପା ଉପରେ ବୋଝ ପାଲଟିଛି। ତିନି ବର୍ଷ ପୂର୍ବେ ପୁଅ ସତ୍ୟ ସ୍ୱାଇଁର ଡାହାଣ କୋଣରେ ଘା ହୋଇଥିଲା, ଶେଷରେ ଚାଲି ନ ପାରି ଅସହାୟ ହୋଇ ଘରେ ବସି ରହିଛନ୍ତି। ଏବେ ରୋଗିଣା ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ମୁଖ୍ୟ ପାଠକ। ବହୁତ କଷ୍ଟ ଚଳୁଛି, ଆଉ କଣ କରିବି, ଆଉ ଦେଖ ଯେ ମୁଁ ଅନ୍ଧ, ପୁଅ ହେଲା ଏଭଳି, ଆଉ ଚାଉଳ ଏଇଠି ଏଇ ଯେଉଁ ମାସରେ ଗଲା ଚାଉଳ ପାଇଲାନି ଯେ, ଆଉ ଆମେ ମାଗିକିରି ବି ଖାଇଲୁ। ଫୁଟବଲ ଖେଳୁଥିଲି, ଫୁଟବଲ ଖେଳିକି ଏମିତି ଗୋଡ଼ କ୍ୟାପଚର ହେଇଗଲା। କ୍ୟାପଚର ହେଲା ପରେ ଆମେ ତ ଏଠି ଆଉ ଭିଡ଼ଭାଡ଼ କାମକୁ ପଳେଇଲେ ବି ସୁଦ୍ଧା ମୁଁ ଗୋଡ଼ ପାଚୁଛି, ଆଉ ଆମେ ଏମିତି ବାପ ପୁଅ ରହିଛୁ, ଆଉ ଅନ୍ଧ ହେଇ ଇଏ ବାପା ବି ଅନ୍ଧ ଲୋକ, ସେ ଅନ୍ଧ ହେଇକି ସିଏ ବସେଇଛନ୍ତି, ସିଏ ଗୋଟେ ଗୋଟେ ଏମିତି ଅନ୍ଧରେ ପାଣି ଗୋଟେ ଗୋଟେ ଆଣିକି ଆମେ ଏମିତି ରୋଷେଇ କରି ଖାଉଛୁ, ଆଉ କ'ଣ କରିବୁ। ନାଇଁ ଆଜ୍ଞା, ଆମେ ସେ ଭତ୍ତା ଭତ୍ତା ବି ଲୋକ ଦେଉନାହାନ୍ତି, ମୋତେ ବି ଦେଉନାହାନ୍ତି, ବାପାଙ୍କୁ ବି ଯାହା ଭତ୍ତାଟା ମିଳୁଛି। ଭଙ୍ଗା ତଦରା ଘରେ ଦିନ ବିତୁଛି, ନା ମିଳିଛି ଘର ଖଣ୍ଡେ, ନା ମିଳିଛି ସହାୟତା, କେବଳ କିଛି କେଜି ଚାଉଳ ଦେଇ କାମ ସାରିଦେଇଛି ପ୍ରଶାସନ। ଅପରପକ୍ଷେ ଆବାସ ଯୋଜନାରେ ତାଲିକାରେ ସେମାନେ ଅନ୍ତର୍ଭୁକ୍ତ, କରୋନା ପାଇଁ ସହାୟତା ପାଇବାରେ ବିଳମ୍ବ ହେଉଥିବା କହିଛନ୍ତି ବୋଲଗଡ଼ ବ୍ଲକ ଅଧ୍ୟକ୍ଷ। ପଡ଼ିଶା ଘରୁ କେତେବେଳେ କାହାଠୁ ଲୁଣ ଟିକେ ତେଲ ଟିକେ ମାଗି ଏମିତି କରୁଛନ୍ତି, ଇନକମ ସଂସ୍ଥା କିଛି ନାହିଁ, ଆଉ ଦୁଇଟା ପୁଅ ତାଙ୍କର, ସେ ଛାଡ଼ିକି ତାଙ୍କ ଶ୍ୱଶୁର ଘରମାନେ ରହିଲେ, ଆଉ ଇଏ ଗୋଟିଏ ହେଲା ପରିଶ୍ରମ ଲୋକ ଯେ ଇନକମ କରିବା ଲୋକ, ସେ ତ ଘରେ ପଡ଼ିଲା, ଆଉ ଘରର ସହାୟତା ଆପଣ ଦେଖୁଛନ୍ତି ଯେତେ ଘର କୋଭଳ ଅବସ୍ଥା, ରହିବା ପାଇଁ ଘର ଟିକେ ନାହିଁ, କେତେ ଅଫିସର ଆସୁଛନ୍ତି ଦେଖୁଛନ୍ତି ଯାଉଛନ୍ତି, କିଛି ଗୋଟେ ମିଳୁନି, କ'ଣ କରିବା ଉଚିତ, ଲୋକ ତ ବହୁତ ହଇରାଣ କରୁଛନ୍ତି। ଆମେ ଯେହେତୁ ସରକାରୀ ସ୍ତରରେ ଅଛୁ, ଆମେ ତାକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ତତ୍ପର ଅଛୁ, ଏବଂ ତା ପୁଅର ଗୋଟିଏ ଆଇଡ଼ି, ତା ବାପର ଗୋଟିଏ ଆଇଡ଼ି, ଦୁଇଟି ଆଇଡ଼ି ତାଙ୍କ ନାମରେ ଅଛି, ଇନ୍ଦିରା ଆବାସ ଘର ଆମେ ବି ଯୋଗାଇ ଦେବୁ, କେବଳ କରୋନା ପାଇଁ ତା ବନ୍ଦ ହୋଇଅଛି, ଏବଂ ସରକାର ସ୍ତରରୁ ଯେତେ ଯାହା ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଚେଷ୍ଟା କରୁ। ତେବେ ଏହି ଅସହାୟ ପରିବାର ପାଖରେ କେବେ ସରକାରୀ ସହାୟତା ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।